ଗୋଟିଏ ପୁଅ ଓ ଗୋଟିଏ ଝିଅ ଦୁହେଁ ଭଲ ସାଙ୍ଗ ଥିଲେ। ଝିଅ କିନ୍ତୁ ପୁଅକୁ ବହୁତ ଭଲ ସାଙ୍ଗ ମାନୁଥିଲେ, ହେଲେ ପୁଅ କେବଳ ଝିଅକୁ ସାଙ୍ଗ ମାନୁଥିଲେ। ଦୁହେଁ ପରସ୍ପର ସହିତ SMS ରେ ସବୁବେଳେ କଥା ହେଉଥିଲେ। ଗୋଟିଏ ଦିନ ରାତିରେ ଝିଅ ପୁଅକୁ SMS କରିଲା, ହେଲେ ପୁଅଟି SMS ଟିକୁ ପଢ଼ିବା ପୂର୍ବରୁ ଶୋଇଯାଇଥିଲା। ସକାଳେ ଯେତେବେଳେ ଉଠି SMS ଟିକୁ ପଢ଼ିବା ଆରମ୍ଭ କରି ସେଥିରେ ଲେଖା ଥିଲା, ଡିଅର୍ ଫ୍ରେଣ୍ଡ, ପ୍ଲିଜ୍ ବାହାରକୁ ଆସ, ତୁମ ଘର ସାମ୍ନାରେ ମୋର ଆକ୍ସିଡେଣ୍ଟ ହୋଇଯାଇଛି। ଆଇ ନିଡ୍ ୟୁ ହେଲ୍ପ, ହ୍ୟାଲୋ ଫ୍ରେଣ୍ଡ, ପ୍ଲିଜ୍ ହେଲ୍ପ ମି। ଯେତେବେଳେ ପୁଅଟି ଦୌଡ଼ି ଯେ ବାହାରକୁ ଆସି ଦେଖେ, ତ ସେତେବେଳେ ସେ ଝିଅ ଏ ଦୁନିଆ ଛାଡ଼ି ସବୁ ଦିନ ପାଇଁ ଚାଲିଯାଇଛି। ହେଲେ ସାଙ୍ଗମାନେ, ତୁମେ ଦିନେ ଯେତେ ବି ବିଜି ରହୁନା କାହିଁକି, ଯଦି କେଉଁ ସାଙ୍ଗ ହେଉ କି କେଉଁ କି ଆଉ କେହି ଯଦି SMS କିମ୍ବା କଲ୍ କରୁଛି, ହେଲେ ତାକୁ ଯେମିତି ହେଲେ ରିଡ୍ କିମ୍ବା ରିସିଭ୍ କରିବାକୁ ହିଁ ଉତ୍ତମ ବ୍ୟକ୍ତିର ପରିଚୟ ହେବ, ଯାହାଦ୍ୱାରା କାହାର ଜୀବନ ବଞ୍ଚି ଯାଇପାରେ।